ଯଦି ଆପଣ ନିଜ ମାଙ୍କୁ ଭଲ ପାଉଥିବେ ତାହେଲେ ଭିଡିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ଭାବନ୍ତି ଶାଶୁ କେବେ ମା ହେଇପାରେ ନା କି ବୋହୂ କେବେ ଝିଅ ହେଇପାରେ ନା, ଏମିତିକା ଭାବିବା ବହୁତ ଭୁଲ। ମାଙ୍କ ଠାରୁ କୌଣସି ବଡ ଶବ୍ଦ ନାହିଁ କି ମା ଠାରୁ କୌଣସି ବଡ ଅର୍ଥ ନାହିଁ। ଏ ଦୁନିଆର ଯଦି କେହି ବିନା ସ୍ୱାର୍ଥରେ ଭଲ ପାଉଥାଏ ସେ ହଉଛି ମା। ପରିବାର କହିବାକୁ ଗଲେ ମୁଁ, ମା, ମୋ ସ୍ୱାମୀ ଆଉ 2 ବୁଢା ଦାଦୁ ଦିଦି। ତାଙ୍କ ଆଗକୁ କେହି ନାହିଁ ତ କେହି ତାଙ୍କ ପଛରେ ବି କେହି ନାହିଁ। ତେଣୁ ତାଙ୍କୁ ହସ ଖୁସିରେ ରଖିବା ଆମର କର୍ତ୍ତବ୍ୟ। ମୁଁ ଭୁଲ କରିଲେ ସେ ସୁଧାରି ଦିଅନ୍ତି, ବୁଝାଇ ଦିଅନ୍ତି, ହେଲେ କୌଣସି ଦିନ ଆମର ମନ ମତାନ୍ତର ହୋଇନଥାଏ। ଭଗବାନ ମୋ ପାଇଁ ଏମିତିକା ମା ଦେଇଛନ୍ତି ଯେ ତାଙ୍କ ବିଷୟରେ ଯେତେ କହିଲେ ବି କମ ପଡିଯିବ। କଦାପି ମାଙ୍କୁ ଅସମାନ ଅନାଚାର ଖାତିର କେବେ ବି କରିବେ ନାହିଁ। ମେଳା ଶେଷରେ ଆଜି ଶାଶୁ ବୋହୂ ଆସିଥିଲୁ କିଛି ଘରକରଣା ଜିନିଷ ନେବା ପାଇଁ, ଆଉ ଆମ କିଣାକିଣି ବି ସରିଗଲାଣି। ଶେଷରେ ଏତିକି କହିବି, କାହାକୁ ଦୁଃଖ ନ ଦେଇ ତାଙ୍କ ହସର କାରଣ ହୁଅନ୍ତୁ। ଜୟ ଜଗନ୍ନାଥ।